ପୂର୍ବ ଭିଡ଼ିଓରେ ଆପଣମାନେ ତ ଦେଖିଥିଲେ, ଆମେ ଯାଇକି ସେଠି ପହଞ୍ଚି ଯାଇଥିଲେ। ତାପରେ ଭିତରକୁ ଏଣ୍ଟ୍ରି କରିବା ଚାଲନ୍ତୁ। ଏଣ୍ଟ୍ରି କରିକି ମୁଁ ତ ପୁରା ଦେଖିକି ପୁରା ତାଜୁବ। ଆଉ ମଝିରେ ମଝିରେ ସେ ଯେଉଁ ଗୁଳା ଫୁଟୁଥିଲା ନା, ୟାଙ୍କୁ କହିଲି, "ମୋବାଇଲଟା ତମେ ଧର ବାବା, ମୁଁ ଏ ଗୁଳା ଶବ୍ଦ ମୁଁ ଶୁଣିପାରେନି, ଏକା ଚମକି ପଡ଼ିମି। ଯେତେ ଥର ଫୁଟିବ ସେତେ ଥର ଚମକିବି, ତା ଭିତରେ ମୋବାଇଲ ହେରା ଗଳି ପଡ଼ିବ। ମୁଁ ତୁମେ ମୋବାଇଲଟା ଧରିଥାଅ।" ସେ ତାଙ୍କର ଟିକେ ଭିଡ଼ିଓ କରିଥିଲେ। ତାପରେ ଏତେ ଲୋକ ଭିଡ଼ ଥିଲେ ନା ସେଠି, ମାନେ ଆମେ ସେଇ 32 ବେଶ ଠାକୁରଙ୍କର ଦେଖିବା ପାଇଁ ଥରେ ଯାଉଛେ, ସେ 22 ଯେ ପାହାଚ କରାହେଇଛି ନା, ସେ ପାହାଚ ପାଖରୁ ଘୁରି ପଳେଇ ଯାଉଛେ, ଏତେ ଭିଡ଼ ଥିଲେ। ଯେହେତୁ ସନ୍ଧ୍ୟା ଟାଇମ୍ ଥିଲା, ବିଭିନ୍ନ ମାନେ ପ୍ରୋଗ୍ରାମ୍ ଚାଲିଥିଲା, ତ ଲୋକ ପ୍ରଚୁର ହେଇଥିଲେ। ବାକି ଆଉ ଟିକେ ଡେରି କରିକି ଯାଇଥିଲେ ପୁରା ଠାକୁରଙ୍କୁ ଭଲସେ ଦେଖିଥାନ୍ତେ। ଯାହା ବି ହଉ ଦେଖିଛେ। ମାନେ ସେଠି ଏତେ ସୁନ୍ଦର, ତା ଭିତରେ ଗଲା ପରେ ପରିବେଶ ଥିଲା ନା, ବଢ଼ିଆ ଲାଗୁଥିଲା। ଏଠି ଇଏ ତାଙ୍କର ଆସିକି ଦାନ ହୁଣ୍ଡିରେ କିଛି ଦାନ କଲେ। ତ ଦାନ କରିସାରିକି ଆସିକି ଏଠି ଗୋଟେ ବାବା, ଗଣପତି ବାବା ପୂଜା ପାଉଥିଲେ। ତାଙ୍କୁ ଆମେ ଦେଖି ସାରି ପ୍ରଣାମ କରିକି ଆସିକିନା 22 ପାହାଚକୁ ଚଢ଼ିବା ପାଇଁ ପ୍ରୟାସ କଲୁ। ପ୍ରୟାସ ମାନେ ସେ କହିଲେ, "ଚାଲ ଯିବା ଏଥର ଭିଡ଼ିକି, ଯାହା ହେବ ଦେଖିବା।" ମୁଁ ବି ତାକୁ ଧରିଥିଲି, କାଳେ ହଜି ହୁଜା ଯିମି, ଗଳି ଗୁଳା ପଡ଼ିମି, ମୋତେ ବଡ଼ ଡର ମାରୁଥିଲା। ତ ତାଙ୍କୁ ପଛରୁ ପୁରା ଟାଣି ଧରିଛି। ଗଲେ ଧୀରେ ଧୀରେ। ସେଇଠି ଟିକେ ଭିଡ଼ ଥିଲା ଫାଷ୍ଟ ଏଣ୍ଟ୍ରି ଭିଡ଼, ମାନେ ଭିତରେ ବି ଦେଖନ୍ତୁ କେତେ ଭିଡ଼। ନାମ ସଂକୀର୍ତ୍ତନ ହେଉଥିଲା ପ୍ରଭୁଙ୍କର। ଆଉ କାଳିଆ 32 ରକମ ବେଶ ଧରିକି ଏତେ ସୁନ୍ଦର ଦେଖାଯାଉଥିଲା। ଆଉ ଏତେ ପାଖରୁ ତାକୁ ଦେଖିକିନା ମୋତେ ତ ଆସ୍ତେ ପୁରା ଇଚ୍ଛା ହେଉନଥିଲା। ଆଉ କେତେ ସୁନ୍ଦର ସ୍ୱରରେ ସେମାନେ ନାମ ସଂକୀର୍ତ୍ତନ କରୁଥିଲେ, "ଜୟ ଜଗନ୍ନାଥ, ଜୟ ଜଗନ୍ନାଥ" କହିକି। ମୋତେ ତ ସେଠି ପୁରା ନାଚି ହେଇ କେତେ ସୁନ୍ଦର ନାଚୁଛନ୍ତି, ମୋତେ ସେଠି ନାଚି ପୁରା ଇଚ୍ଛା ହେଉଥିଲା ଖାଲି। ଇଏ କହିଲେ, "ଚାଲ, ସନ୍ଧ୍ୟା ହେଲା, ପଡ଼ିଯାଏ ଭିଡ଼ ଭିତରେ ମୁଁ ରହିପାରିବିନି।" ସେଇ ଯୋଗୁଁ ପଳେଇଲି, ନହେଲେ ମୋତେ ଘଣ୍ଟା ଘଣ୍ଟା ସେଠି ରହିଲେ ବି ମାନେ ମୋତେ ଆସ୍ତେ ଇଚ୍ଛା ହେଉନଥିଲା। ଆଉ ଦେଖିଲେ ମାନେ ଭଲସେ ଠାକୁରଙ୍କୁ, ସବୁ ଠାକୁରଙ୍କର ସବୁ ବେଶ ଦେଖିପାରିଲେନି। ଏତେ ଭିଡ଼, ଏତେ ଲୋକ ଭିତରେ ଦେଖି ତ ହେଉନି, ଭିଡ଼ିଓ କିସ ଆଉ କରିମି? ତା ଭିତରେ ଗଳି ଗୁଳାକି ଟିକେ ଟିକେ ଭିଡ଼ିଓ କରିଦେଉଛି। ଏଇଠି ଠାକୁରଙ୍କ ପାଖରେ ଆସିକି ମୁଁ ଫୁଲ ଆଉ ତୁଳସୀ ନେଇଥିଲି କାଳିଆ ପାଇଁ, ନନାଙ୍କୁ ଦେଇଦେଲି। ନନା ତାଙ୍କର ଲଗେଇଦେଲେ। ତ ଏଇ ଟିକେ ଭଲସେ ଭିଡ଼ିଓ କରିପାରିଥିଲି କାଳିଆର, ନହେଲେ ଆଉ ଭିଡ଼ିଓ କରିପାରିଲିନି। ମୋତେ ମନ ହେଉଥିଲା ଆଉ ଥରେ ଦିନରେ ଯାଇକି ଭଲସେ କାଳିଆର 32 ରକମ ବେଶ ଦେଖିକି ଆସିମି। ଦେଖାଯାଉ, ଯଦି ଟାଇମ୍ ହେଲା ତ, କାଳିଆ ଯଦି ଚାହିଁଲା ତା ପାଖକୁ ଆଉ ଥରେ ଯାଇପାରିମି। ଏଇଠି ତୁଳସୀ ଆଉ ଇଏ ଦେନି ଫୁଲ। ଏପଟେ ଲକ୍ଷ୍ମୀ ମା ବି ପୂଜା ପାଉଥିଲେ। ଏତେ ସୁନ୍ଦର କରିଛନ୍ତି ସାଜସଜା କରିକିନା। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ପ୍ରୋଗ୍ରାମଟିଏ ମାନେ ଆମ ଅଞ୍ଚଳରେ କରୁଛନ୍ତି। ଆଉ ସମସ୍ତେ ବି ବହୁତ ଦୂରରୁ ଦୂରରୁ ଲୋକ ଦେଖିତେ ଆସୁଛନ୍ତି। ତାପରେ ମୁଁ କହିଲି କି ସେ ପୁରା ମେଳା ପଡ଼ି, ଚାଲୁନ ଯିବା ଦେଖି। ଯେ ନେଇଛି ବେଲୁନ, ବେଲୁନ ନେମି ଯେତେ ଝୁଙ୍କ ଲଗିଲି, ମୋତେ ଆଉ ଆଣିଦେଲେନି। ସେତେବେଳୁ ତ ମୋ ମୁଡ଼ ପୁରା ଅଫ୍ ହେଇଗଲା ପୁରା। ତାପରେ ସେ ସିଧା ଚାଲିଛନ୍ତି ବୀର